ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମାଣ୍ଡୋସ୍ ବାତ୍ୟାରେ ଭୟଙ୍କର କ୍ଷତି ଚାରି ମୃତ ସହ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ପୁରୀରେ ତିନିଶହ ହୋଟେଲ ଦୁଇଶହ ଲଜିଂ ଉପରେ ହେବ ଚଢ଼ାଉ ବେଆଇନ କୋଠା ନିର୍ମାଣ ବିଜେଡ଼ିରେ ପଦ୍ମପୁର ବିଜୟ ପରେ ବିବାଦୀୟ ମନ୍ତବ୍ୟ ଦେଲେ ଜୟନାରାୟଣ ରାଜନୀତିରେ ହଙ୍ଗାମା ଓଡ଼ିଶା ଜଗତପୁର ନିକଟରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଭାରସାମ୍ୟ ହରାଇ ଫଳ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍ ଆଠ ଗୁରୁତର ହିମାଚଳ ପ୍ରଦେଶରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁଖବିଦାର ସିଂ ସୁଖୁ ତେଲଙ୍ଗାନାରେ ଚବିଶ ଉପାଧ୍ୟକ୍ଷ ଓ ଚଉରାଅଶୀ ମହାସଚିବ ନିଯୁକ୍ତି କଲା କଂଗ୍ରେସ ଦଶ ଆପ୍ କାଉସିଲରଙ୍କୁ କିଣିବା ପାଇଁ ବିଜେପି ଶହେ କୋଟି ଟଙ୍କା ଲାଞ୍ଚ ଦେଉଛି ଆପ୍ ଦିଲ୍ଲୀ ମୋଦିଙ୍କ ଅପେକ୍ଷା ସବୁଠାରୁ ବଡ଼ ହିନ୍ଦୁ କିଏ ଆପ୍ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଯୋଗିତା ଓଏସି ପ୍ରକୃତିର ରକ୍ଷଣାବେକ୍ଷଣ ଯତ୍ନର ସହିତ କରାଯିବା ଜରୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶକ୍ତିଶାଳୀ ପାସ୍ପୋର୍ଟ ତାଲିକାରେ ଭାରତ ଅଣସ୍ତରୀତମ ସ୍ଥାନରେ ଚଉଦ ଦେଶର ଭିଜାମୁକ୍ତ ପ୍ରବେଶ ଖୁବ୍ ଶୀଘ୍ର ଲଞ୍ଚ୍ ହେବ ବିଏସ୍ଏନ୍ଏଲ୍ର ଫାଇଭ୍ ଜି ସେବା ଜିଓ ଏୟାରଟେଲ୍ ସହ ହେବ ପ୍ରତିଯୋଗିତା ଗୁଗୁଲ୍ରେ ଇମେଲ୍ ସେବା ଜି ମେଲ୍ ଡାଉନ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କୋଟି କୋଟି ଉପଭୋକ୍ତା ସମସ୍ତ ୟୁପିଆଇ ପେମେଣ୍ଟ ଆପ୍ରେ ଲାଗୁ ହେଲା ଟ୍ରାଞ୍ଜାକ୍ସନର ଲିମିଟ୍ ଶିଶୁ ଯୌନ ନିର୍ଯାତନା ଏକ ଲୋକାୟିତ ସମସ୍ୟା ପରିବାର ସଦସ୍ୟଙ୍କୁ ଆଗକୁ ଆସିବାକୁ ପଡ଼ିବ ସିଜିଆଇ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଜନ୍ମ ହୋଇନଥିବା ଶିଶୁର ପୁଷ୍ୟ ଗ୍ରହଣ ଚୁକ୍ତି କିଭଳି ହେବ ସେ ନେଇ ଆଇନ ଅଜ୍ଞାତ ପ୍ରଶ୍ନ କଲେ ହାଇକୋର୍ଟ ଜଳସ୍ଥଳ ବାୟୁସେନାରେ ଲାଗୁ ହେବ ଗୋଟିଏ ର୍ୟାଙ୍କ୍ ପରିବର୍ତ୍ତନ ନେଇ ମିଳିଲା ବଡ଼ ସଂକେତ କାମ କରୁନାହିଁ ଆଣ୍ଟିବାୟୋଟିକ୍ ସକ୍ରିୟ ହେଉଥିବା ବ୍ୟାକ୍ଟେରିଆଙ୍କୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟାନି ଡବ୍ଲ୍ୟୁଏଚ୍ୟୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର ଲଗାଇଲା ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ମୁଣ୍ଡ ପିଛା ଦଶଲକ୍ଷ ଟଙ୍କାର ପୁରସ୍କାର ରଖିଲା ବଲିଉଡ୍ ଏବେ ଗୋରୁ ପଲରେ ପରିଣତ ହୋଇଛି ଏଥିରେ ମୁଁ ବି ଅଛି କହିଲେ କରନ୍ ଜୋହର ମୁଁ କେବେ ମଧ୍ୟ ଆଇଓସିଏର ସଭାପତି ହେବି ବୋଲି ଭାବିନଥିଲି କହିଲେ ପିଟି ଉଷା ଦିନିକିଆରେ ସର୍ବାଧିକ ଶତକ ହାସଲରେ କୋହଲି ହେଲେ ଦୁଇ ନମ୍ବର ଆଗରେ କେବଳ ସଚିନ ତେନ୍ଦୁଲକର ତୃତୀୟ ଦିନିକିଆରେ ଜିତିଲା ଭାରତ ହୃଦୟ ଜିତିଲେ ଇଶାନ୍ କିଶନ ଟୁ ହଣ୍ଡ୍ରେଡ଼ ରନ୍